ମୋର ଯେଉଁ ବୋର୍ଡ ଅଛି ସେଥିରେ ଦୁଇଟାକୁ ଓଡ଼ିଆ ଫିଲ୍ମରେ ଆଜି ହାଉସଫୁଲ୍ ଅଛି, ଦୁଇଟାକୁ ଓଡ଼ିଆ ଫିଲ୍ମ ଗୁଡ଼ୁ ଗ୍ୟାଙ୍ଗଷ୍ଟାର ଏବଂ ଲଭ୍ ଇନ୍ ଲଣ୍ଡନ ଦୁଇଟାକୁ ହାଉସଫୁଲ୍ ଅଛି। ଯାହା ହଉ ବହୁତ ଦିନ ପରେ ରଜରେ ଗୋଟେ ଦୁଇଟା ଫିଲ୍ମ ପଡ଼ିଛି, ଓଡ଼ିଆ ଫିଲ୍ମ ଆସିଛି ଯେ କି ମାନେ ଓଡ଼ିଆ ଫିଲ୍ମ ଭଳିଆ ଲାଗୁଛି। ବହୁତ ଦିନ ପରେ ଦୀର୍ଘ ସାତ ବର୍ଷ ପରେ ଅନୁଭବର ଗୋଟେ ପିକ୍ଚର୍ ଆସିଛି, ଲଭ୍ ଇନ୍ ଲଣ୍ଡନ ଏବଂ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ବି ଗୋଟେ ଫିଲ୍ମ ଆସିଛି ଗୁଡ଼ୁ ଗ୍ୟାଙ୍ଗଷ୍ଟାର। ତେଣୁକରି ଦୁଇଟା ଯାକ ପିକ୍ଚର କେହି କାହାକୁ କମ୍ ନୁହଁ। ଦୁଇଟାକ ଫିଲ୍ମର ଆର୍ଟିଷ୍ଟ ହେଲେ ସୁପରଷ୍ଟାର। ଯାହା ହଉ ବହୁତ ଦିନ ପରେ ଦେଖିବାକୁ ମିଳିଲା ଯେ ରଜରେ ଗୋଟେ ଆସିଛି ଯେଉଁ ଦୁଇଟା ଫିଲ୍ମ, ଯେଉଁଟାକି ଫିଲ୍ମ ଭଲ ହବ ବୋଲି ଆଶା। ହଁ ଠିକ୍ କହିଛନ୍ତି। ଆଜି ଆଜି ଆପଣମାନେ ଦେଖନ୍ତୁ ଆମର ଯେଉଁ ବୋର୍ଡ ଅଛି ସେଥିରେ ଦୁଇଟାକୁ ଓଡ଼ିଆ ଫିଲ୍ମରେ ଆଜି ହାଉସଫୁଲ୍ ଅଛି, ଦୁଇଟାକୁ ଓଡ଼ିଆ ଫିଲ୍ମ ଗୁଡ଼ୁ ଗ୍ୟାଙ୍ଗଷ୍ଟାର ଏବଂ ଲଭ୍ ଇନ୍ ଲଣ୍ଡନ ଦୁଇଟାକୁ ହାଉସଫୁଲ୍ ଅଛି। ଆଉ ସେଇ ତ ଏଇ ତ ଆଜ୍ଞା ଆପଣମାନେ ତ ଦେଖୁଛନ୍ତି, ଆମେ ତ ଫିଲ୍ମ ଓଡ଼ିଆ ଫିଲ୍ମ ଚଲେଇବାକୁ ଆମେ ରିଜିଓନାଲ୍ ଫିଲ୍ମକୁ ଆଗ ଫ୍ୟାସିଲିଟି ଦେଉଛୁ, ଆଗରୁ ଦେଇ ଆସିଛୁ, ଏବେ ବି ଦେଉଛୁ, ଆଗକୁ ବି ଦେବୁ। ଏଇଟା ଆମ ଓଡ଼ିଆର ସିନେମା ହଲ୍ର ଏଇଭଳିଆ ବାସ୍ ବାସ୍ ସିନେମା ସିନେମା ମାନର ହେବା ଦରକାର, ଯାହାକୁ ଲୋକ ଦେଖିଲା ଭଳିଆ ହେଲେ ଠିକ୍ ହେବ। ନାଇଁ ଓଡ଼ିଆ ଫିଲ୍ମ ତ ଏଇଟା ଗୋଟେ ନୂଆ ରେକର୍ଡ଼ ଯେ ତିନିଟା ଯାକ ହଲ୍ରେ ସିଙ୍ଗିଲ୍ ସ୍କ୍ରିନ୍ ତିନିଟା ଯାକରେ ସମସ୍ତଙ୍କର ଗୋଟେ ଗୋଟେ ଶୋ ପଡ଼ିଛି, ଗୁଡ଼ୁ ଗ୍ୟାଙ୍ଗଷ୍ଟାର ପଡ଼ିଛି ଏବଂ ଲଭ୍ ଇନ୍ ଲଣ୍ଡନ ପଡ଼ିଛି। ଏଭଳିଆ ଏଭଳିଆ କେଉଁଠି ପଡ଼େ ନାହିଁ, ଦୁଇଟା ଫିଲ୍ମ ଏକା ସାଙ୍ଗରେ କୌଣସି ଗୋଟେ ହଲ୍ରେ ପଡ଼େ ନାହିଁ। ଏଇଟା ବୋଧେ ପ୍ରଥମ ଇତିହାସରେ ପ୍ରଥମ ଯେଉଁଗୁଡ଼ାକି ଦୁଇଟା ଗୋଟେ ସିନେମା ହଲ୍ରେ ଦୁଇ ଦୁଇଟା ଫିଲ୍ମ ଚାଲୁଛି, ଦୁଇ ଦୁଇଟା ଫିଲ୍ମ ବି ବଡ଼ ବ୍ୟାନର୍ର ପିକ୍ଚର। ଗୋଟାଏ ପଟେ ଷ୍ଟାଇଲିଶ ଡାଇରେକ୍ଟର ଅଶୋକପତି ଏବଂ ଆର ପଟେ ତାପସ ସରଗରିଆ, ଆଉ ଗୋଟାଏ ପଟେ ସୁପରଷ୍ଟାର ଅନୁଭବ ମହାନ୍ତି, ଆଉ ଗୋଟାଏ ପଟେ ସିଦ୍ଧାନ୍ତ ମହାପାତ୍ର, କେହି କାହାକୁ କମ୍ ନୁହନ୍ତି। ତେଣୁକରି ଆଶା କରାହେଉଛି ଦୁଇଟାଯାକ ଫିଲ୍ମ ବହୁତ ଭଲ ହେବ। ସେଇଟା ଆଜି ବର୍ତ୍ତମାନ ତ ଗୋଟେ ସିନେମା ଚାଲିଛି, ଆଉ ଗୋଟେ ସିନେମା ବର୍ତ୍ତମାନ ଚାଲିଛି, ଲୋକ ବାହାରି ନାହାନ୍ତି, ଆଶା କରାଯାଉଛି ସିନେମା ଓଡ଼ିଆ ଦୁଇଟାକୁ ଓଡ଼ିଆ ଫିଲ୍ମ ଚାଲିବ। ନାଇଁ ନାଇଁ ବଡ଼ ବଡ଼ ସିନେମା ନୁହଁ, ସିନେମା ସେମିତି ମାନର ହେଲେ ଚାଲିବ ଅବଶ୍ୟ। ଆଉ ସେ ଗୋଟେ କଥା କହିବି ଆପଣଙ୍କୁ, ଦମନ ଭଳିଆ ଫିଲ୍ମ ଯାହାର କି ବଡ଼ ବଡ଼ ଆର୍ଟିଷ୍ଟ ତାଦେହରେ କେହି ନଥିଲେ, କିନ୍ତୁ ସିଏ ଚାଲିଲା ଏବଂ 26 ଲକ୍ଷ ଟଙ୍କା ବିଜନେସ୍ କଲା ମହାରାଜାରେ ଗୋଟେ ଗୋଟେ ଶୋ ହେଇକି, ସେ 75 ଦିନ ସେ ସିନେମା ଚାଲିଲା। ତେଣୁକରି ଓଡ଼ିଆ ପିକ୍ଚର ସେମିତି ମାନର ହେଲେ ନିଶ୍ଚିତ ଚାଲିବ। ବହୁତ ଭଲ ଅଛି, ପୁରା ହାଉସଫୁଲ୍ ହେଇଥିଲା। ଓଡ଼ିଆ ଫିଲ୍ମରେ ଫାଷ୍ଟ ଡେରେ ହାଉସଫୁଲ୍ ହେବା ଇଏ ବୋଧେ ପ୍ରଥମ। ଗୋଟେ ଗୋଟେ ଶୋ ଲଭ୍ ଇନ୍ ଲଣ୍ଡନର ଗୋଟେ ଶୋ, ଗୁଡ଼ୁ ଗ୍ୟାଙ୍ଗଷ୍ଟାର ଗୋଟେ ଶୋ। ଟାଇମିଂ ଗୋଟେ ଅଛି 4:50, ଆଉ ଗୋଟେ ଅଛି ଆଜି ପ୍ରିମିୟର ଶୋ ପାଇଁ ଅଛି 7:00, କାଲିଠୁ ସେଇଟା 11:00 ବେଳେ ହେଇଯିବ ଗୁଡ଼ୁ ଗ୍ୟାଙ୍ଗଷ୍ଟାର। ଗୁଡ଼ୁ ଗ୍ୟାଙ୍ଗଷ୍ଟାର ଦିନ 11:20 ଏବଂ 4:50 ରେ ଲଭ୍ ଇନ୍ ଲଣ୍ଡନ।